ଭ୍ୟାକ୍ସିନ୍ ପାଇଁ ବାହାରି ଗଲେ ଆମର ଦାଦୀ ପୁଅ ଆନନ୍ଦ। ତାହେଲେ ଭାଇ ପୁଅ ଭ୍ୟାକ୍ସିନ୍ ପାଇଁ ରେଡି ହେଇଗଲାନ୍ତି ଆମର ଭାଇ ପୁଅ ଆନନ୍ଦ, ବଡ଼ ବାପ ବିକାଶ, ବଡ଼ ବାପ ପପୁ ବିଦ୍ୟା ନଉଛନ୍ତି ଏବେ ବରଛର ଖଟିରୁ। ଦାଦି ପୁଅ ଆନନ୍ଦ ଏବେ ସୂର୍ଯ୍ୟ ଆନନ୍ଦ ଆଗେ ଆଗେ ଯାଉଛି ସେକେଣ୍ଡ। ପୁପୁନ ନେଉଛନ୍ତି ଆଉ ଭ୍ୟାକ୍ସିନ ତାଙ୍କର ସେକେଣ୍ଡ ଡୋଜ୍। କେମିତି ଲାଗିଲା ଚାକିରି ଛାଡ଼ିଦେଲେ ସେକେଣ୍ଡ ଡୋଜ୍? ବଡ଼ ବାପୁ କେମିତି ଲାଗିଲା ଜଣା ପଡ଼ିଲାନି? ଇଏ ଖୁସିରେ କ'ଣ କହିବେ, ଭ୍ୟାକ୍ସିନ ସରିଗଲା ଟିକା ନବ କା କିଛି ଦରକାର ନାହିଁ ସରିଗଲା। ଆରେ ତୋ ଆଧାର କାର୍ଡ଼ କ'ଣ ହେଲା ବିକା? ଆଧାର କାର୍ଡ଼ ତା ତା ପାସବୁକ୍ ଥୁଆ ହେଇଛି, ପାସବୁକ୍ ଆଣେ ସେଠି ଥୁଆ ହେଇଛି, ଏଇଠି ଏଇଠି ଥୁଆ ହେଇଥିଲା। ସରିଗଲା କ'ଣ ବିନ୍ଧା ବିନ୍ଧି ହଉଛି କି ତା ଭିତରେ? ଘରୁ ବାପା ଖାଇକି ଆଇ ଘରୁ।